ମାନେ ଏ ବର୍ଷର ଦଶମ ଶ୍ରେଣୀର କପିରାଇଟ୍ ଓସ୍ତା 23-24 ଦଶମ ଶ୍ରେଣୀର ଭୋକେସନାଲ୍ ଏଗ୍ରିକଲଚରର କୋଶ୍ଚିନ୍ ଗୁଡ଼ିକ ଫର୍ମେଟିଭ୍ ଆସେସମେଣ୍ଟ 1 ତା କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କ'ଣ ସବୁ କୋଶ୍ଚିନ୍ ସବୁ ଆସିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଲଙ୍କା ଚାଷରେ ପୂର୍ଣ୍ଣ ବିକାଶ ସମୟରେ କେତେ ଥର ଜଳ ସେଚନ ଦରକାର? କେତେ ଥର ନା 10 ଥର ଦରକାର। ଚାପ ମାପକ ଯନ୍ତ୍ରରେ ଜଳର ଡ୍ୟାସ୍ ମାପିବା ପାଇଁ ବ୍ୟବହୃତ ହୁଏ। କ'ଣ ମାପିବା ପାଇଁ ନା ଚାପ ମାପିବା ପାଇଁ। ବଳୟ ପ୍ରଣାଳୀକୁ ମଧ୍ୟ ଡ୍ୟାସ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମନ୍ଦା ଜଳସେଚନ ପ୍ରଣାଳୀ। ମନ୍ଦା ଜଳସେଚନ ପ୍ରଣାଳୀ କୁହାଯାଏ। ସିଆର ପ୍ରଣାଳୀରେ ସିଆର ଗୁଡ଼ିକର ଗଭୀରତା ଡ୍ୟାସ୍ ସେଣ୍ଟିମିଟର ରଖାଯାଏ। 10ରୁ 15 ସେଣ୍ଟିମିଟର ରଖାଯାଏ। ଜଳସେଚନ ପାଇଁ ଜଳର ସନ୍ତୁଳିତ pH ଡ୍ୟାସ୍ ରହିବା ଦରକାର। କେତେ? 6ରୁ 7 ରହିବା ଦରକାର। ପଟାଳି ଜଳସେଚନରେ ପଟାଳି ଗୁଡ଼ିକର ଆକାର ମଟାଳ ମାଟିରେ ଡ୍ୟାସ୍ ବର୍ଗମିଟର ରଖାଯାଏ। କେତେ ରଖାଯାଏ? 80ରୁ 500 ବର୍ଗମିଟର। 500 ବର୍ଗମିଟର ରଖାଯାଏ। ନିୟନ୍ତ୍ରକ ଭାଲ୍ଭ ଡ୍ୟାସ୍ ପ୍ରକ୍ରିୟା ଅନ୍ତର୍ଗତ। ନିୟନ୍ତ୍ରଣ ଭାଲ୍ଭ ନିୟନ୍ତ୍ରଣ ପ୍ରକ୍ରିୟା ଅନ୍ତର୍ଗତ। ବିତରଣ ପ୍ରକ୍ରିୟାରେ ସାଧାରଣତଃ ଡ୍ୟାସ୍ ପାଇପକୁ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ପଲିଭିନାଇଲ୍ କ୍ଲୋରାଇଡ୍ PVC ପାଇପ୍ ବେଶୀ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଆଳୁ ସାଧାରଣତଃ ଡ୍ୟାସ୍ ଋତୁରେ କରାଯାଏ। ଶୀତ ଋତୁରେ ଆଳୁ ସାଧାରଣତଃ ଚାଷ କରାଯାଏ। ଆବଶ୍ୟକ ଜଳର ପରିମାଣ ବାଇଗଣ ଚାଷରେ ଆବଶ୍ୟକ ଜଳର ପରିମାଣ କେତେ? 500ରୁ 700 ମିମି। 500ରୁ 700 ମିମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଜଳସେଚନ କାହାକୁ କୁହାଯାଏ? ପିଲାମାନେ ଜଳସେଚନ କାହାକୁ କହିବା ନା ଫସଲର ବୃଦ୍ଧି ଓ ବିକାଶ ପାଇଁ ଫସଲକୁ କୃତ୍ରିମ ଉପରେ ଜଳ ପ୍ରଦାନ କରିବା ହେଉଛି ଜଳସେଚନ କୁହାଯାଏ। କାହା କହିବା? ଫସଲର ବୃଦ୍ଧି ବିକାଶ ପାଇଁ ଫସଲକୁ କୃତ୍ରିମ ଉପରେ ଜଳ ପ୍ରଦାନ କରିବା ହେଉଛି ଜଳସେଚନ। ତାପରେ ଦେଇଛି ବୃହତ ଜଳସେଚନ କାହାକୁ କୁହାଯାଏ? ବୃହତ ଜଳସେଚନ କାହାକୁ କହିବା ନା ଏହି ଜଳସେଚନରେ କ୍ଷୁଦ୍ର ଜଳସେଚନ ଅପେକ୍ଷା ଅଧିକ ଜଳ ବ୍ୟବହାର ହୁଏ। ଏହା ଦୁଇ ପ୍ରକାର ଯଥା ଭୂପୃଷ୍ଠ ଓ ଭୂନିମ୍ନ ଜଳସେଚନ। ନେକ୍ସଟ କ୍ୱେଶ୍ଚନ। ପ୍ରବାହ ମାପକ ଯନ୍ତ୍ରର କାର୍ଯ୍ୟ ହେଉଛି ଏହି ଯନ୍ତ୍ରଟି ଜଳ ସ୍ରୋତରୁ ଜଳର ପରିମାଣକୁ କ'ଣ କରିଥାଏ? ଜଳ ସ୍ରୋତରୁ ଜଳର ପରିମାଣକୁ ଜଳସେଚନ ସମୟରେ ନିୟନ୍ତ୍ରଣ କରେ। ଆବଶ୍ୟକ ଜଳର ପରିମାଣ କିପରି ମପା ଯାଇଥାଏ? ଆବଶ୍ୟକ ଜଳର ପରିମାଣ ଫର୍ମୁଲାଟେ ଅଛି। ଜଳ ଯୁକ୍ତ ବୃଷ୍ଟିପାତର ପରିମାଣ ପ୍ଲସ୍ ମୃତ୍ତିକା ଗଠନ। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ତାପରେ ଦେଇଛି କ'ଣ? କ୍ଷୁଦ୍ର ଜଳସେଚନ କ'ଣ? ଏହା କେତେ ପ୍ରକାର? ପିଲାମାନେ କ୍ଷୁଦ୍ର ଜଳସେଚନ ତୁମେ ଜାଣିଛ କେତେ ପ୍ରକାର? ନା ଦୁଇ ପ୍ରକାର। ଗୋଟେ ହେଉଛି ବୁନ୍ଦା ଜଳସେଚନ ଆଉ ଗୋଟେ ହେଉଛି କ'ଣ? ଛିଞ୍ଚା ଜଳସେଚନ। କ୍ଷୁଦ୍ର ଜଳସେଚନ ଦୁଇ ପ୍ରକାର, ଗୋଟେ ବୁନ୍ଦା ଆଉ ଗୋଟେ ଛିଞ୍ଚା ଜଳସେଚନ। ଭୂପୃଷ୍ଠ ଜଳସେଚନ କେତେ ପ୍ରକାର? କ'ଣ? ଭୂପୃଷ୍ଠ ଜଳସେଚନ କେତେ ପ୍ରକାର? 5 ପ୍ରକାର। କ'ଣ? ଗୋଟେ ହେଲା ବୁଡ଼ା, ପଟି, ପଟାଳି, ସିଆର, ମନ୍ଦା। ତାପରେ ଦେଇଛି ଛଣା ଯନ୍ତ୍ରର କାର୍ଯ୍ୟ କ'ଣ? ପିଲାମାନେ ଛଣା ଯନ୍ତ୍ରର କାର୍ଯ୍ୟ କ'ଣ? ତୁମେ ଯେତେବେଳେ ପାଣି ଉଠାଉଛ, ଯେମିତି ଆମ କ୍ଷୁଦ୍ର ଜଳସେଚନରେ କ'ଣ ହେଉଛି? ବିଭିନ୍ନ ପ୍ରକାର ଆବର୍ଜନା ଯାଉଛି କେଉଁଠିକି? ଟାଙ୍କିକି ଯାଉଛି। ଆମର ଯେଉଁ ଯନ୍ତ୍ରପାତି ଅଛି ସେଥିରେ ଯଦି ଆମେ ନ ଛାଣିବା କ'ଣ ହେବ? ତାହା ଯାଇକି ଜମାଟ ହେବ। ତାହେଲେ ପିଲାମାନେ ଛଣା ଯନ୍ତ୍ରର କାର୍ଯ୍ୟ ହେଉଛି ଏହା ଜଳସ୍ରୋତ ନିକଟ ଲଗାଯାଇଥାଏ, ଯାହାଫଳରେ ଜଳରେ ଥିବା ଆବର୍ଜନା ଗୁଡ଼ିକୁ ବାହାର ହୋଇଯାଇଥାଏ। ତ ଛଣା ଯନ୍ତ୍ର ଜାଣିବ ଯେ ଛଣା ଯନ୍ତ୍ର ମାନେ ଛାଣିବ। ଯେତେବେଳେ ଆମେ କୌଣସି ଜଳ ଉଠାଉଛେ ସେ ଆରମ୍ଭରୁ ଲଗାଯାଏ, ଫଳରେ ଆବର୍ଜନା ଗୁଡ଼ିକ
ଛାଣି ହେଇଥାଏ। ରସାୟନ ଅନ୍ତଃକ୍ଷେପ ମାନେ ରାସାୟନିକ ଅନ୍ତଃକ୍ଷେପ କରିବା ପାଇଁ ଆମେ ଯେତେବେଳେ ବୁନ୍ଦା ଜଳସେଚନରେ ପାଣି ଯେଉଁ ଛାଡ଼ୁଛେ ସେଇ ପାଣି ଛାଡ଼ିବା ଭିତରେ ଆଉ ଗୋଟେ ଟାଙ୍କିରେ କ'ଣ କରିବା, ଗୋଟେ କୀଟନାଶକ ରଖିବା, ସେଇ ପାଣିରେ ହିଁ ସେଇ ପାଇପ୍ ଲାଇନ୍ରେ ଛାଡ଼ିବା। ତାହେଲେ ଫଳରେ ଆମ କ'ଣ ହେବ, ସେଇ ଯେଉଁ ବୁନ୍ଦା ଜଳସେଚନ ଯେଉଁ ପାଣି ଯାଉଛି ସେଠି ଯେଉଁ ପାଣି ପଡ଼ୁଛି ସେଇଥିରେ ହିଁ ଆମ ରାସାୟନିକ ପଦାର୍ଥ ଯିବ। ତାହେଲେ ରାସାୟନିକ ଅନ୍ତଃକ୍ଷେପର କାମ ହେଉଛି ଏହି ଯନ୍ତ୍ର ଦ୍ୱାରା ପାଇପ୍ ଭିତରେ ବିଭିନ୍ନ ପ୍ରକାର ସାର, କୀଟନାଶକ, ତୃଣକନାଶକ ଔଷଧକୁ ନିକ୍ଷେପଣ କରାଯାଇଥାଏ, ଯାହାକି ଫସଲ ଖାଦ୍ୟ ସାର ଦେବାରେ ଏବଂ ରୋଗ ପୋକ ଦାଉରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଇଛି ପିଲାମାନେ କ'ଣ, ଡ୍ରିପ୍ ଟେପ୍ କାହା କୁହାଯାଏ, ଏହା କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଡ୍ରିପ୍ ଟେପ୍ ପିଲାମାନେ କାହା କହିବା, ଯେଉଁ ଯନ୍ତ୍ର ଦ୍ୱାରା ପାଣି ଗଛ ନିକଟକୁ ପହଞ୍ଚିଥାଏ ତାହାକୁ ଡ୍ରିପ୍ ଟେପ୍ କୁହାଯାଏ। ଏଗୁଡ଼ିକ ମାଟି ଉପରେ ଲମ୍ବ ଭାବରେ ଲଗାଯାଏ, ଏକ ନିର୍ଦ୍ଦିଷ୍ଟ ଦୂରତାରେ ନିଃସରଣ ଯନ୍ତ୍ରରେ ଲଗାଯାଇଥାଏ ଏବଂ ଏଥିରୁ ଜଳ କ୍ଷରିତ ହୁଏ। ଏ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଏଇଟା ହେଉଛି ନିଃସରଣ ପ୍ରକ୍ରିୟାର ଅନ୍ତର୍ଗତ। ଛିଞ୍ଚା ଜଳସେଚନ କାହା କୁହାଯାଏ? ଏହାର 4ଟି ମାଧ୍ୟମ ଲେଖ। ଛିଞ୍ଚା ଜଳସେଚନ ପିଲାମାନେ କାହାକୁ କହିବା, ଏହା ଯେଉଁ ଜଳସେଚନ ପ୍ରଣାଳୀରେ ଆମେ କୃତ୍ରିମ ବର୍ଷା ରୂପରେ ଜଳସେଚନ କରିଥାଏ ତାହାକୁ ଛିଞ୍ଚା ଜଳସେଚନ କୁହାଯାଏ। ଏହାର 4ଟି ମାଧ୍ୟମ ଲେଖ। 4ଟି ମାଧ୍ୟମ ଗୁଡ଼ିକ ହେଉଛି ମୁଖ୍ୟ ନଳ, ଉପମୁଖ୍ୟ ନଳ, ଶାଖା ନଳ, ଖାଡ଼ି, ସେଚକ। ଏହିସବୁ ମାଧ୍ୟମରେ ଆମର କ'ଣ ହେଉଛି, ଛିଞ୍ଚା ଜଳସେଚନ କରାଯାଇଥାଏ। ତାହେଲେ ପିଲାମାନେ ତମମାନଙ୍କର ଯାହା ସବୁ କୋଶ୍ଚିନ୍ ଥିଲା ସେସବୁ ମୁଁ ଡିସ୍କସନ୍ କରିଦେଲି, ହେଲା କି। ତୁମର ଏଥିରେ ଆସ୍ପିରେସନାଲ୍ ଯେଉଁ ଏଥିରେ ଅଛି ବୁନ୍ଦା ଜଳସେଚନ କାହାକୁ କୁହାଯାଏ, ବୁନ୍ଦା ଜଳସେଚନ ବ୍ୟବହୃତ ଅଂଶ ଗୁଡ଼ିକ ଚିତ୍ର ସହ ପେପର୍ ଚାର୍ଟ ଲେଖ, ଭୂପୃଷ୍ଠ ଜଳସେଚନ କରାଯାଏ। ତାହେଲେ ଯାହା ଯାହା ସବୁ କୋଶ୍ଚିନ୍ ଥିଲା ମୁଁ ତୁମମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିଦେଲି। ଥ୍ୟାଙ୍କ ୟୁ।